ସମ୍ବଲପୁର ଜୁଜୁମରା ବ୍ଲକର ସମିତି ବୈଠକରେ ନିମ୍ନମାନର ଛତୁଆ ବଣ୍ଟନକୁ ନେଇ ବୈଠକରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକର 11 ଗୋଟି ପଞ୍ଚାୟତରେ ଛତୁଆ ବଦଳରେ ବିଷ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ସମିତି ସଭ୍ୟ। ଏପରିକି ନିମ୍ନମାନର ବଣ୍ଟନ ହେଉଥିବା ଛତୁଆର ନମୁନା ଆଣି ବ୍ଲକର ବୈଠକରେ ବିଡିଓଙ୍କୁ ଖାଇବାକୁ ଦେବା ସହ ତାଙ୍କୁ ନିଜେ ପରୀକ୍ଷା କରି ତାର ମାନ ଯାଞ୍ଚ କରିବାକୁ ଦାବି କରିଥିଲେ। ଜୁଜୁମରା ବ୍ଲକ ସମିତି ବୈଠକରେ ଏହି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ସମିତି ସଭ୍ୟ ଜୟନ୍ତ ପ୍ରଧାନଙ୍କ କହିବା ଅନୁସାରେ ନିମ୍ନମାନର ଛତୁଆ ତିଆରି ହେଉଥିବା ସହ ତାହା ବଣ୍ଟନ ହେଉଥିବା ନେଇ ଅନେକ ଥର ସେ ଅଭିଯୋଗ ମଧ୍ୟ କରିଥିଲେ। ତେଣେ ପ୍ରଶାସନ ଏହା ଉପରେ କୌଣସି ପଦକ୍ଷେପ ନ ନେବାରୁ ସମିତି ବୈଠକରେ ହିତାଧିକାରୀଙ୍କୁ ଦିଆଯାଉଥିବା ଏକ ସିଲ୍ ଛତୁଆ ପ୍ୟାକେଟ୍ ଆଣିଥିଲେ। ନିମ୍ନମାନର ଛତୁଆ ଏବଂ ବାଦାମ ଲଡ଼ୁକୁ ବୈଠକରେ ଉପସ୍ଥିତ ଥିବା ଜୁଜୁମରା ବିଡିଓ, ସିଡିପିଓ, ବ୍ଲକ ଅଧ୍ୟକ୍ଷା, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଖାଇବାକୁ ଦେଇଥିଲେ। ଛତୁଆ ଏଭଳି ନିମ୍ନମାନର ଥିଲା ଯେ ତାହା ଦୁର୍ଗନ୍ଧ ହେବା ସହ ଫିମ୍ପି ମାରି ଯାଇଥିବାର ଦେଖିବାକୁ ମିଳିଥିଲା। ତାହାକୁ ଅଧିକାରୀମାନେ ଖାଇପାରି ନଥିଲେ। ଅନେକ ସମୟ ଧରି ବୈଠକରେ ହୋହାଲ୍ଲା ହେବା ସହ ଛତୁଆମାନ ଯାଞ୍ଚ କରିବା ପାଇଁ ଯୁବ ସମିତି ସଭ୍ୟ ଜୟନ୍ତ ଦାବି କରିଥିଲେ। ଅନ୍ୟପକ୍ଷରେ ନିମ୍ନମାନର ଛତୁଆ ବ୍ଲକରେ ଥିବା 11 ଗୋଟି ପଞ୍ଚାୟତରେ ବଣ୍ଟନ ଦେଉଥିବା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଅଧିକାରୀ। ସେ କହିଛନ୍ତି ଯେ ଜୁଜୁମରା ବ୍ଲକରେ ନିମ୍ନମାନର ଛତୁଆ ବଣ୍ଟନ ହେଉଥିବା ଅଭିଯୋଗ ତାଙ୍କ ନଜରକୁ ଆସିଛି। ଏହି ଅଭିଯୋଗର ତଦନ୍ତ ପାଇଁ ବ୍ଲକର ବିଡିଓ ଏକ ଟିମ୍ ଗଠନ କରିଛନ୍ତି। ଏଥିପାଇଁ ଟିମ୍ ତରଫରୁ ତଦନ୍ତ ମଧ୍ୟ ଚାଲିଛି। ତଦନ୍ତକାରୀ ଟିମ୍ର ତଦନ୍ତ ହେଲେ ନିମ୍ନମାନର ଛତୁଆ ବଣ୍ଟନ ହୋଇଛି କି ନାହିଁ ତାହା ଜଣାପଡ଼ିବ ବୋଲି ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଅଧିକାରୀ ଗୀତାଞ୍ଜଳି ମହାପାତ୍ର କହିଛନ୍ତି। ଜୁଜୁମରାରେ ନିମ୍ନମାନର ଛତୁଆ ବଣ୍ଟନ ଘଟଣାକୁ ଚପାଇବା ପାଇଁ ପ୍ରୟାସ ହେଉଥିବା ଚର୍ଚ୍ଚା ଏବେ ଜୋର ଧରୁଥିବା ବେଳେ ତଦନ୍ତ ରିପୋର୍ଟ କ'ଣ ଆସୁଛି ଏବେ ତାହାକୁ ହିଁ ଅପେକ୍ଷା। ଛତୁଆ କାଲିର ମିଟିଂର ଆମର ଯେଉଁ ସମିତି ମିଟିଂ ଥିଲା, ସମିତି ମିଟିଂରେ ମୁଁ ଗୋଟେ ସମିତି ସଭ୍ୟ, ଆଉ ଛତୁଆ ଥିଲା ମୂଳ ମୁଦ୍ଦା ଥିଲା। ଛତୁଆ ଯେନ୍ ଦିଆ ହେଉଛେ ଛୋଟ ଛୁଆ ଓ ପ୍ରସବ ମାନେ ଇଏ ଡେଲିଭରି ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ମହିଳାମାନଙ୍କୁ ଯେନ୍ ଦିଆ ହେଉଛେ ସେଥିର୍ଲାଗି ସେଟା ବହୁତ ନିମ୍ନମାନର ଅଛେ। ଆଉ ସେଟା ମୁଇଁ ସେନ୍କେ ସିମ୍ପୁଲ ଆକାରରେ କିଛି ହିତାଧିକାରୀମାନେ ଯେନ୍ମାନେ ପାଉଛନ୍ ଛତୁଆ ତାଙ୍କରନୁ କଲେକ୍ସନ୍ କରିକିରି ନେଇଥିଲି। ଆଉ କଲେକ୍ସନ୍ କରିକିରି ନେଇକିରି ମୁଁ କହିଲି କି ଯଦି ଆମେମାନେ ଲୋକପ୍ରତିନିଧି ଆଉ ପ୍ରଶାସନର ଅଧିକାରୀ ଆମେମାନେ ଯଦି ଛତୁଆକେ ଖାଇ ନାଇଁପାରୁ ତ ତାହେଲେ ଯେନ୍ ଲୋକମାନଙ୍କୁ ଦିଆ ହେଉଛି ସେମାନେ କେମିତିକିରି ଖାଇବେ। ଆମେ ଏଇ ଛତୁଆ ଦେବାରେ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କି ଅପପୃଷ୍ଟିରେ ଯେନ୍ ଛୁଆମାନେ ଆଗାମୀ ଦିନରେ ହେଇଯାଉଛେ ସେଥିଲାଗି ପୁଷ୍ଟିକର ହେବା ପାଇଁ ଛୁଆ ଆଉ ମାଆର ପେଟରେ ଥିବା ଛୁଆମାନଙ୍କ ପାଇଁ ମାଆମାନଙ୍କ ପାଇଁ ଏଇଟା ଦିଆହେଉଛି। ଯଦି ସେଇ ଭିତରେ ବି ଘୋଟାଲା ଚାଲିଛି ସେଥିରେ ଭିତରେ ବି ନିମ୍ନମାନର ଆପଣ ଦେଖିବେ ସେ ଛତୁଆକୁ ଖୋଲିଲା ମାତ୍ରେ କୌଣସି ପ୍ରଶାସନ ଅଧିକାରୀ କୌଣସି PRI ମେମ୍ବର କେହି ବି ଖାଇପାରିଲେ ନାହିଁ। ଯଦି ଏଇ ମାନର ଛତୁଆ ଆଗାମୀ ଭବିଷ୍ୟତ ପିଢ଼ିକୁ ଆମେ ଦେବା ତାହେଲେ ଲୋକ ଆଉ କ'ଣ ବଞ୍ଚିବାର ରାହା ପାଇବେ। ସେଥିପାଇଁ ଆମେ ତୀବ୍ର ବିରୋଧ କଲୁ ଆଉ ଯେତେ ଜଲ୍ଦି ହେବ ଏହାକୁ ମାନେ ଟେକ୍ନିକାଲ ଟେଷ୍ଟ, ଖାଇବା ତ କେହି ଖାଇପାରିଲେନି, ଟେକ୍ନିକାଲ ଟେଷ୍ଟ ପାଇଁ ଏଟାକୁ ଭୁବନେଶ୍ୱରକୁ ଆମର BDO ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କର ସାଇନିଂରେ ତାଙ୍କର ତତ୍ତ୍ୱାବଧାନରେ ସେଇଟା ପଠାଯାଇଛି। ଟେକ୍ନିକାଲ ରିପୋର୍ଟ ଆସିଲା ପରେ ସ୍ୱାଦର ରିପୋର୍ଟ ଆମେ ସମସ୍ତେ ପାଇଛୁ ନିମ୍ନମାନର ଅଛି। ଟେକ୍ନିକାଲ ରିପୋର୍ଟ ଦୁଇଟା ଆସିଲା ପରେ ଦୁଇଟାକୁ ମେଳା କରିକିନି ତାର ଉପରେ କଠୋର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ। ସେ ଛତୁଆ ପ୍ୟାକେଟ କାହା ପାଖରେ ଥିଲା, କେମିତି ହିସାବରେ ସେଇଟା କ'ଣ ଗଲା ଏବଂ ସେଇଟା କେଉଁ ମାସର ପ୍ୟାକେଟ ଥିଲା ବି ଆମକୁ ଦେଖିବାକୁ ପଡ଼ିବ। କାରଣ ଛତୁଆ ହେଉଛି ଆମେ ପ୍ରତ୍ୟେକ ମାସ 1 ତାରିଖରେ ତାଙ୍କୁ ଆମେ ଦେଉଛୁ, ୱିଦିନ 30 ଡେଜ୍ ସେ ସେଇଟା ଖର୍ଚ୍ଚ କରିବା କଥା। ଆଉ ସେଇଟା ଯଦି ନଭେମ୍ବର ମାସର ଥିଲା ସେ ଆମେ ଦେଖିବା ତା ଉପରେ କ'ଣ ହେଇଛି, କିନ୍ତୁ ତଦନ୍ତ କାମ ଆମର ଚାଲୁ ରହିଛି ବର୍ତ୍ତମାନ। ଆଉ ତଦନ୍ତ ହେଲା ପରେ ଜଣାପଡ଼ିବ ଆଜ୍ଞା ସେଇଟା ଛତୁଆ ଉପରେ କ'ଣ ହେଇଛି। କିନ୍ତୁ ଏତିକି ମୁଁ କହିବି, ଗଡ଼ଗଡ଼ ବାହାର ବା ଯେଉଁ ଜୁଜୁମରାର କଥା ପଡ଼ିଛି ସେ SHG ନାଁରେ କେବେ ଆମେ ଆଗରୁ କୌଣସି ପ୍ରକାର କମ୍ପ୍ଲେନ୍ ଆମେ ପାଇନାଇଥାଏ, ଏଇଟା ପ୍ରଥମ ଥର ପାଇଁ ଆମେ ପାଇଛୁ। କିନ୍ତୁ ସେଇଟା କେତେ ତା ମାନେ ସେ କମ୍ପ୍ଲେନ୍ଟା କେତେ ଦୂର ଠିକ୍ ଅଛି କି ଭୁଲ ଅଛି ତାର ତଦନ୍ତ ଚାଲିଛି, ତଦନ୍ତ ହେଲା ପରେ ଜଣାପଡ଼ିବ। ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।